ଆପଣ ମାନେ ଏଇ ଓଡ଼ିଆ ଆକ୍ଟରଙ୍କୁ ନିଶ୍ଚୟ ଜାଣିଥିବେ। ଇଏ ହେଉଛନ୍ତି ସତ୍ୟାକି ମିଶ୍ର, ଆଉ ଯିଏ ହେଉଛନ୍ତି ଆମ ଛୋଟବେଳର ବିକ୍ରମ ବେତାଳର ବିକ୍ରମ। ଆଉ ସିଏ ଆମ ବହୁତ ଲୋକଙ୍କ ଛୋଟବେଳକୁ ରଙ୍ଗୀନ କରିଛନ୍ତି, କିନ୍ତୁ ଏବେ ତାଙ୍କ ଜୀବନ ବହୁତ ବେରଙ୍ଗ ହେଇଯାଇଛି। ସେ ଗୋଟେ ଭିଡ଼ିଓଟେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ସେ ଭିଡ଼ିଓ ଆପଣ ପ୍ଲେ କରିକି ଦେଖିଦେଉଛି। ଆଜିର ଭିଡ଼ିଓଟା ଆମେ ଡିସ୍କସ୍ କରିବା, ଲେଟ୍ ଷ୍ଟାର୍ଟ ଭିଡ଼ିଓ। ଗୋଟେ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ, ଗୋଟେ ମଣିଷ ହିସାବରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ମନୋରଞ୍ଜ ରକ୍ଷା କରିବେ, ପ୍ଲିଜ୍ ଡୋଣ୍ଟ ଟେକ୍ ତବାକୁ। ମୁଁ ହୁଡ଼କା ଖାଆନ୍ତୁନି, ତବାକୁ ଖାଆନ୍ତୁନି, ସିଗରେଟ ପିଅନ୍ତୁନି। କାରଣ ମୁଁ କ'ଣ କହିବି, ନିଜେ ତ ଇଏ ସେ ଭିଡ଼ିଓରେ କହିଛନ୍ତି କି ଟୋବାକୋ ଜିନିଷ ଅଛି ସେଟା କେମିତି ବର୍ଜନ କରିବାକୁ, କାରଣ ସିଏ ଯେ ଭୋଗୁଛନ୍ତି ଆଉ କିଏ ସେମିତି ନ ଭୋଗନ୍ତୁ, ତାପରେ ଭିଡ଼ିଓଟା ସେ ବନେଇଛନ୍ତି। ତ ଆପଣମାନେ ଜାଣିଥିବେ ସେ ସବୁ ଜିନିଷର ପ୍ୟାକେଟ୍ରେ ଲେଖା ହେଇଥାଏ କି ଜିନିଷ ଖାଇବା କଥା ନୁହଁ, ଜିନିଷ ଖାଇଲେ ଏହା ହେବ ସେ, ଆଉ ତ ଆମ ଲୋକ ଜାଣିଛନ୍ତି, ଏତେ ସଚେତନ କରିବା ଦରକାର ନାହିଁ। ଏଥର ଗାଇଡ଼ଲାଇନ୍ସ ଅଛି, ସେମାନେ ଦିଅନ୍ତି ସଚେତନ ଦେଖିବା କି ଏଇ ଜିନିଷଟା ଖାଇଲେ ଆମକୁ ଏଇ ଜିନିଷ ହେବ, ତ ବିଭିନ୍ନ ପ୍ରକାର ଥାଏ, କିନ୍ତୁ ତାପରେ ବି ଆମ ଲୋକମାନେ ଖାଆନ୍ତି। କାହିଁକି ଖାଆନ୍ତି, ଆଡିକ୍ସନ୍। ତ ଆଡିକ୍ସନ୍ ବହୁତ ପ୍ରକାର ଥାଏ, ମାନେ ସବୁ ଜିନିଷ ଆଡିକ୍ସନ୍ ହେଇଯାଏ, ମାନେ ମୁଁ ଯେଉଁ ବୁଲୁଛି, ମୁଁ ଭିଡ଼ିଓ ବନାଉଛି ସେଟା ମୋର ଆଡିକ୍ସନ୍, ମୁଁ ଖାଉଛି ସେଟା ମୁଁ ଆଡିକ୍ସନ୍, ମୁଁ ପିଉଛି ମୁଁ ଆଡିକ୍ସନ୍, ମୁଁ ଯାହା ବି କରୁଛି ସେଟା ଗୋଟେ ଆଡିକ୍ସନ୍। ଆଡିକ୍ସନ୍ ଆମେ କେବେ କହିବା ଯେ ସେ ଲିମିଟ୍ରୁ ଅଧିକ ହେଇଯିବ ନା, ଆଡିକ୍ଟ ହେଇଯିବ ଜିନିଷ ଉପରେ ଆମେ ଆଡିକ୍ସନ୍ କହିବା, କିଛି ଭଲ ଆଡିକ୍ସନ୍ ଥାଏ, କିଛି ଖରାପ ବି ଆଡିକ୍ସନ୍ ଥାଏ, କିନ୍ତୁ ସବୁ ଆଡିକ୍ସନ୍ କହିବାକୁ ଗଲେ ଅଲମୋଷ୍ଟ ଆଡିକ୍ସନ୍ ଯେଉଁ ଖରାପ ହିଁ ଥାଏ। ମାନେ କିଛି ଲୋକ ଯଦି ଫୁଡ଼୍ ଜିନିଷ ଖାଇଲେ, ମାନେ ସୁଗର ଜିନିଷ ଖାଇଲେ ସୁଗର କ୍ରେଭିଙ୍ଗ ହୁଏ, ଆଉ ସେଟା ଗୋଟେ ଆଡିକ୍ସନ୍ ହେଇଯାଏ। ସେମିତି କିଛି ଲୋକ ସିଗରେଟ୍ ଜିନିଷ ଆଡିକ୍ସନ୍ ହୁଏ, ମାନେ ବହୁତ ଜିନିଷକୁ ବହୁତ ପ୍ରକାର ଆଡିକ୍ସନ୍ ହେଇଥାଏ, ଆଉ ସେଇ ଜିନିଷ ଦେଖିବାକୁ ଗଲେ କୌଣସି ବି ଆଡିକ୍ସନ୍ ଭଲ ନୁହଁ। ତ ଆପଣ ଗୋଟେ ସାଇନ୍ସ ବ୍ୟାକ୍ଗ୍ରାଉଣ୍ଡ ହେଇଥିବ, ଆପଣ ଟିକେ ଜିନିଷ ଜାଣିଥିବେ କି ଆପଣ କିଛି ଜିନିଷ କଲେ ଆମ ମୁଣ୍ଡରେ ରିୱାର୍ଡିଂ ସିଷ୍ଟମ୍ ଗୋଟେ ଥାଏ, ଆମ ମୁଣ୍ଡ କିଛି ରିୱାର୍ଡ ଦିଏ, ହାପି ହର୍ମୋନ୍ ସିକ୍ରେଟ୍ କରେ, ଯାହାଫଳରେ ଆମକୁ ଭଲ ଲାଗେ। ମୁଁ କିଛି ଭଲ କାମ କଲି, ହଁ ମୋତେ ଭଲ ଲାଗିଲା, କିଛି ଜିନିଷ ମୁଁ କଲି ମୋତେ ଭଲ ଲାଗିଲା, କିନ୍ତୁ କିଛି ଜିନିଷ ସର୍ଟ ଟର୍ମ ହାପି ଥାଏ, ଆଉ କିଛି ଲଙ୍ଗ୍ ଟର୍ମ ରିୱାର୍ଡ ଥାଏ। ଲଙ୍ଗ୍ ଟର୍ମ ମାନେ ଆମେ କିଛି ଭଲ କାମ କଲେ, କିଛି ପରିଶ୍ରମ କରି କଲେ, ଯାହାଫଳରେ ଆମ ଲଙ୍ଗ୍ ଟର୍ମ ରିୱାର୍ଡ ମିଳିଲା, ଆମ ମୁଣ୍ଡ ସେଇ ଜିନିଷ ସିକ୍ରେଟ୍ କଲା। କିନ୍ତୁ କିଛି ଜିନିଷ ଥାଏ ଏକ୍ସଟର୍ନାଲ୍ ଫ୍ୟାକ୍ଟର, ଯାହା ଆମେ ଖାଇଲା ପରେ ନା, ଯାହା ୟୁଜ୍ କଲା ପରେ ଆମ ସେ ରିୱାର୍ଡିଂ ସିଷ୍ଟମ୍ଟା ମିଳିଥାଏ, ଆଉ ଯାହାକି ବହୁତ ସର୍ଟ ଟର୍ମ ପାଇଁ ଥାଏ, ତ ଆମକୁ ଅଧିକ ଥର କ୍ରେଭିଙ୍ଗ ହୁଏ ସେଇ ଜିନିଷ ପାଇଁ, ଆଉ ସେଇଟା ହିଁ ହେଉଛି ଆଡିକ୍ସନ୍। କାର୍ ଆଡିକ୍ସନ୍ ଆମକୁ ସର୍ଟ ଟର୍ମ ଜିନିଷ, ସୁଗର ଜିନିଷ କହିପାରିବେ, ଡ୍ରଗ୍ସ କହିପାରିବେ, ଆପଣ ଆଲକୋହଲ କହିପାରିବେ, ଆପଣ ସିଗରେଟ୍ କହିପାରିବେ, ସେସବୁ ଜିନିଷରେ ଆଡିକ୍ସନ୍ ହୋଇଥାଏ। ଆଉ ଯାହା ଗୋଟେ ସର୍ଟ ଟର୍ମ ଆମକୁ ରିୱାର୍ଡ ମିଳିଥାଏ ଆମ ମୁଣ୍ଡ ତରଫରୁ, ଡୋପାମିନ୍ ସିକ୍ରେଟ୍ ହୋଇଥାଏ, ଯାହାକି ଗୋଟେ ହାପି ହର୍ମୋନ୍ ଥାଏ, ଆମକୁ ହାପି ଲାଗେ, ରିଲାକ୍ସ ଲାଗେ, ଆଉ ସେୟା ଫଳରେ ସେ ଜିନିଷଟା ଅଧିକ ଆଡିକ୍ଟ ହେଇଯାଏ, ଆମ ବଡି ତାକୁ ଆହୁରି ଅଧିକ ମାଗେ। ତ ଫାର୍ଷ୍ଟ କଥା ଫୁଡ଼୍ ଆଡିକ୍ସନ୍ କ'ଣ, ଆମେ ସୁଗର ଜିନିଷ ଜାଣିଥିବେ, ସୁଗର ଜିନିଷ ଆମେ ଖାଇବା ଭିତରେ, ସୁଗର ଚକୋଲେଟ୍ ଜିନିଷ କୁହନ୍ତୁ, ଯାହା ଖାଇଲା ପରେ ଆମ ପେଟରେ ହଜମ ହୋଇଯାଏ, ବହୁତ ଜଲ୍ଦି ହଜମ ହୋଇଯାଏ, ଆମ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଗଲା ଆସି ସେଟା କିଛି ନଥାଏ ସେ ଜାଗାରେ, ଆଉ ସେ ଜାଗାରେ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବ୍ୟାକ୍ଟେରିଆ ମାନେ ଅଛନ୍ତି, ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ବ୍ୟାକ୍ଟେରିଆ ମାନେ ଅଛନ୍ତି ବିଲିଅନ୍ରେ, ସେ ବ୍ୟାକ୍ଟେରିଆ କ'ଣ କରନ୍ତି, ସେମାନେ ଆମର ଯେଉଁ ଲେୟର୍ ଥାଏ ସାଇଟ୍ରେ, ସେ ଲେୟର୍କୁ କାମୁଡ଼ନ୍ତି, କାମୁଡ଼ିବା ଫଳରେ ଯାହା ସାଇଟ୍, ଯାହାଫଳରେ ଡୋପାମିନ୍ ସିକ୍ରେଟ୍ ହୁଏ, ଆଉ ମୁଣ୍ଡକୁ ସିଗ୍ନାଲ୍ ଯାଏ, ଆଉ ଡୋପାମିନ୍ ସିକ୍ରେଟ୍ ହୁଏ କି ଆମକୁ ଆହୁରି ଜିନିଷ ଖାଇବା ଦରକାର, ଜିନିଷଟା ଖାଇଲା ସେଟା ଆହୁରି ଖାଇବା ଦରକାର, ଯାହାଫଳରେ ଆମକୁ କ୍ରେଭିଙ୍ଗ ଗୋଟେ ହୁଏ, ଆଉ ଆମକୁ ଅଧିକ ହିଁ ଭୋକ ଲାଗେ, ଆଉ ସେ ଜିନିଷ ଆମେ ରେଗୁଲାରଲି ଖାଉ, ମାନେ ଗୋଟେ ଖାଇସାରେ ସର୍ଟ ଟର୍ମ ପାଇଁ ଥାଏ, ଲଙ୍ଗ୍ ଟର୍ମ କିଛି ଇମ୍ପାକ୍ଟ ପକାଏ ନା, ଆମେ ଯଦି ଭଲ କାମ କଲୁ ତାହେଲେ ମୁଣ୍ଡରେ ସିକ୍ରେଟ୍ କଲା ଲଙ୍ଗ୍ ଟର୍ମ ଡୋପାମାଇଣ୍ଟ, କିନ୍ତୁ ଏଥିରେ ସର୍ଟ ଟର୍ମ ରିୱାର୍ଡ଼ରେ ଆମର କିଛି ଲାଭ ହୁଏନି, ଆମକୁ କ୍ରେଭିଙ୍ଗ ହୁଏ, ଆମକୁ ଆଡିକ୍ସନ୍ ହେଇଯାଏ ଗୋଟେ ଜିନିଷର। ଆଉ ସିଗରେଟ୍ କଥା କହିଗଲେ, ଟୋବାକୋ ଜିନିଷ କହିଗଲେ, ସେଟା ପୁରା ରିଟୋ ସେମ୍, ସବୁର ଫ୍ରେମ୍ୱାର୍କ ସେମ୍, କାରଣ ସିଗରେଟ୍ଟା କ'ଣ ଥାଏ, ନିକୋଟିନ୍, ନିକୋଟିନ୍ ଆମର ଜାଣିଦେବେ ସେ ଜିନିଷଟା ଗୋଟେ ଟୋବାକୋର ଥାଏ, ସେଟା ଆମେ ଖାଇଲା ପରେ ଆମ ବ୍ରେନ୍କୁ ସିଗ୍ନାଲ୍ ଯାଏ, ବ୍ରେନ୍ର ସେଲ୍ ମାନେ ଅଛନ୍ତି ସେମାନେ ଷ୍ଟିମୁଲେଟ୍ ହେଇଯାଆନ୍ତି। ମୁଁ ଜାଣିଛି କିଛି ଲୋକଙ୍କ ମୁଣ୍ଡରେ ପସନ୍ଦ ନଥିବ, କିନ୍ତୁ ସେ ସତ ଫ୍ୟାକ୍ଟ କହିପାରିବେ, ଆପଣ କିଛି ଟିକେ ବୁଝିଲେ ଆପଣ ଜାଣିପାରିବେ, ବ୍ରେନ୍ର ସେଲ୍ମାନଙ୍କୁ ଷ୍ଟିମୁଲେସନ୍ ମିଳେ, ଯାହାଫଳରେ ସେମାନେ ସିକ୍ରେଟ୍ କରନ୍ତି ହାପି ହର୍ମୋନ୍ ବା ଡୋପାମିନ୍ ସିକ୍ରେଟ୍ କରନ୍ତି, ଯାହାଫଳରେ ଆମକୁ ଫିଲ୍ ଗୁଡ୍ ମୁମେଣ୍ଟ ଆସେ, ଆମକୁ ରିଲାକ୍ସ ଲାଗେ, ଆଉ ସେଥିପାଇଁ ଲୋକମାନେ ସେଟା ଆହୁରି ଅଧିକ ୟୁଜ୍ କରନ୍ତି, ଯାହାଫଳରେ ତାଙ୍କୁ ରିୱାର୍ଡ଼ଟା ମିଳେ, ଗୋଟେ ଖୁସି ଲାଗେ। କିନ୍ତୁ ସେଇଟା ଫ୍ୟୁଚର୍ରେ କ'ଣ ଯାଏ ସେଇଟା ତ ଆପଣ ଦେଖିକି ଜାଣିସାରିଥିବେ କ'ଣ ହୁଏ ଫ୍ୟୁଚର୍ ଜିନିଷ। ତ ସେଥିପାଇଁ ସବୁଠୁ ବଡ଼ ଡେଞ୍ଜର ଜିନିଷ ହେଉଛି ଆଡିକ୍ସନ୍, ସେ କୌଣସି ବି ଆଡିକ୍ସନ୍ ହଉ, ଭଲ ଆଡିକ୍ସନ୍ ହଉ, ଖରାପ ଜିନିଷ ହଉ, ସବୁ ଆଡିକ୍ସନ୍ ବହୁତ ମାରାତ୍ମକ ହୋଇଥାଏ। ତମେ ଆଡିକ୍ସନ୍ରୁ ବଞ୍ଚିବା କେମିତି, ଆମେ ଜାଣିଥିବା ଆଡିକ୍ସନ୍ ଗୋଟେ ଏମିତି ଜିନିଷ ଯାହାଫଳରେ ଆମକୁ ବାହାରିବା ଜିନିଷ ଦରକାର। ତ ଆଡିକ୍ସନ୍ରୁ ବଞ୍ଚିବା ପାଇଁ ଦୁଇଟା ଉପାୟ ଅଛି ମେନ୍ଲି, ଗୋଟେ ହେଲା ସେଲ୍ଫ କଣ୍ଟ୍ରୋଲ୍, ଡିସିପ୍ଲିନ୍, ଆପଣ ଡିସିପ୍ଲିନ୍ ରହିକି ସେଲ୍ଫ କଣ୍ଟ୍ରୋଲ୍ କରିପାରିବେ, ତାହେଲେ ଆଡିକ୍ସନ୍ଟା ଆପଣଙ୍କୁ ରହିବନି, ଆପଣ ଦୂରରେ ଯିବ, ମାନେ ଗୋଟେ ଆଡିକ୍ସନ୍ ଆମକୁ ହେଉଥିବ ଆପଣ ସେଟା ଖାଇବେନି, ନହେଲେ ଆପଣ ସେ ଜିନିଷଟା ୟୁଜ୍ କରିବେନି, ତାହେଲେ ଆମ ଆଡିକ୍ସନ୍ଟା କମିଯିବ, କିନ୍ତୁ ସେଟା ଏତେ ବି ଇଜି ନୁହଁ। ସେକେଣ୍ଡ ଆମେ ରୁଲ୍ କରିପାରିବା, ଯେଉଁ 30 ଡେଜ୍ ଚ୍ୟାଲେଞ୍ଜ ଗୋଟେ ନେଇପାରିବେ, ଆଉ 30 ଦିନ ଯେଉଁ ଜିନିଷ ଫଲୋ କଲେ ସେଟା ଆମ ଡେଲି ହାବିଟ୍ ଗୋଟେ ହେଇଯାଏ,
ଯାହାଫଳରେ ବହୁତ ଭଲ ହୁଏ। କିନ୍ତୁ ଏଇଟା ବି ଏତେ ବି ଇଜି ନୁହଁ, କାରଣ ମୁଁ ଆଗରୁ ଟ୍ରାଏ କରୁଛି ସେଲ୍ଫ କଣ୍ଟ୍ରୋଲ କରିବା ପାଇଁ, କାରଣ ମୋତେ ସୁଗର କ୍ରେଭିଂ ହୁଏ ବେଳେବେଳେ। ତ ମୁଁ ସେଲ୍ଫ କଣ୍ଟ୍ରୋଲ ଟ୍ରାଏ କରୁଛି, ସେଇଟା ଏତେ ବି ଇଜି ନୁହଁ, ଆପଣ ଡିସିପ୍ଲିନ୍ ରହିବାକୁ ପଡ଼ିବ, ଯାହାଫଳରେ ଆପଣ ସେଇଟା କମ୍ପ୍ଲିଟ୍ କରିପାରିବେ। ମାସେ ଯେମିତି କରିଦେଲେ ଆପଣ, ତାପରେ ଆପଣ ଆଡିକ୍ସନ୍ ହେଇ ଦୂର ହେଇଯିବ ଆପଣ ଆଡିକ୍ସନ୍। ତ ଆଡିକ୍ସନ୍ ହେଉଛି ସବୁଠୁ ବଡ଼ ମାରାତ୍ମକ ଜିନିଷ, ଆପଣଙ୍କୁ ଆଡିକ୍ସନ୍ ଅଛି କମେଣ୍ଟ କରିକି ଲେଖନ୍ତୁ। ଆଉ ଗୋଟେ ମେନ୍ ଜିନିଷ ହେଲା, ବହୁତ ବଡ଼ ସେଲିବ୍ରିଟି ମାନେ ଦେଖିଥିବେ, ସେମାନେ ଏସବୁ ଜିନିଷ ପ୍ରମୋଟ୍ କରନ୍ତି ଟିଭିରେ, ଆଡ଼ଭର୍ଟାଇଜ୍ ଦେଖିଥିବେ, ବହୁତ ପ୍ରମୋଟ୍ କରନ୍ତି। ପ୍ରମୋଟ୍ କେମିତି କରନ୍ତି, ଗଭର୍ଣ୍ଣମେଣ୍ଟକୁ କିଛି ବ୍ୟାନ୍ ଲଗାଏନି, ତାପରେ ଭିଡ଼ିଓ ବନେଇଛି, ଆମେ ଭିଡ଼ିଓଟା ଦେଖିପାରିବେ ଏଠି କ୍ଲିକ୍ କରିକି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ଆପଣ କ୍ଲିକ୍ କରିକି ଦେଖନ୍ତୁ ଆଉ ଜାଣନ୍ତୁ। ଆଉ ଆଶା କରୁଛି ସାର୍ଙ୍କ ଦେହ ବହୁତ ଭଲ ହେଇଯିବ, ଅପରେସନ୍ କମ୍ପ୍ଲିଟ୍ ହେଇସାରିଛି, ବହୁତ ଜଲ୍ଦି ଭଲ ହେଇଯିବ, ଆଉ ହୋପ୍ କରୁଛି ଠିକ୍ ହେଇଯିବ ସିଏ। ତାପରେ ଭିଡ଼ିଓ କେମିତି କମେଣ୍ଟ କରି ନିଶ୍ଚୟ ଜଣେଇବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ଆପଣଙ୍କୁ ଗୋଟେ ସବସ୍କ୍ରାଇବ୍ ବହୁତ ଇମ୍ପାକ୍ଟ ପକାଏ। ଆଉ ଇନଷ୍ଟାଗ୍ରାମ୍ରେ ଫଲୋ କରନ୍ତୁ ମୋ ଫ୍ରେଶ୍ ଭିଡ଼ିଓ ସାର୍। ବାଏ ବାଏ, ଥ୍ୟାଙ୍କସ୍ ଫର୍ ୱାଚିଂ।